ଆମେ କଣ ଖବର? ଅପରେସନ ସକ୍ସେସଫୁଲ ହେଲା ନା ନାଇଁ? ହଁ, ଏବେ ଗୋଡ କିଛି ଦରଜ ଦଉଛି କିଛି ନାହିଁ? ହଁ, ଚାରି ପାଞ୍ଚ ଦିନ ପରେ ବହୁତ ଦୌଡ଼ିବ ପୁରା, ଦଶହରା ବେଳକୁ ଦୌଡ଼ୁଥିବୁ ନାଇଁ? ହ୍ୟାଲୋ ଏମାନେ, ଓ ତାଙ୍କୁ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଫାଇନାଲି ଆସି ପହଞ୍ଚିଲି, ନିଦ ଭିତରେ ଅଲଗା ପ୍ରକାର ଶୋଇଥିଲି, ଟିକେ ଉଠିଲି, ଖିଆ ପିଆ କଲା ପରେ ମାନେ ଏତେ ଚାରି ଦିନ ପରେ ଗୋଟେ ମନ ଶାନ୍ତି ଆତ୍ମା ଶାନ୍ତି ଭଳିଆ ଖାଦ୍ୟ ଖାଇଲି। ଗରମ ଗରମ ଉଷୁନା ଭାତ, ତା ସାଙ୍ଗକୁ ଅଣ୍ଡା ତରକାରୀ, ଅଲଗା ପ୍ରକାର ଶାନ୍ତି। ଖାଇକି ଆସିଲା ପରେ ମୋ ସ୍ତ୍ରୀ ଆଉ ମୋ ବୋଉ ଦୁଇ ଜଣ ଯାକ ସକାଳୁ ଅନେଇଛନ୍ତି ବ୍ୟାଗରେ ମୁଁ କ'ଣ ଆଣିଛି, ଦେଖିବ ପୋଜିସନ କେମିତି ନେଇଛନ୍ତି, ଦେଖ ଅନେଇଛନ୍ତି କେତେବେଳେ ମୁଁ ଆସିବ, ମୁଁ ସିଏ ଆସି ମୋ କ'ଣ ବ୍ୟାଗ ଖୋଲିବ, କ'ଣ ଆସିଛି କ'ଣ ନାହିଁ, ତାକୁ ଦେଖ ଇଏ ଅନେଇକି ବଇଛି। ଓଇ ତୁ କ'ଣ ମୁଣ୍ଡ ସିନ୍ଦୁର ମିନ୍ଦୁର ଚନ୍ଦ୍ର ଟିକିଲି ବାରି ବଇଛୁ? ହଉ ଠିକ୍ ଅଛି, ତାହେଲେ କ'ଣ ବ୍ୟାଗ ଖୋଲିବା ତାହେଲେ? ହଁ ହଉ ଚାଲ ଖୋଲିବା ଆଉ। ତ ବର୍ତ୍ତମାନ ଷ୍ଟାର୍ଟ କର, ସେଇଟା ତ ମୋର ବେକ ତକିଆ ଆଉ। ସି ଦେଖ, ସି କାଢ଼ିବନି, ଶୁଣ ଆଗ ଶୁଣ ନା, ସେ ଉପରୁ ଉପଟା କାଢ଼ିଦେ ଆଗ, ନା ସେଟା ନାହିଁ, ସେଇ ଯେଉଁ ଇଏରେ ଅଛି, ମୋତେ ସେଟା କାଢ଼ ଆଉ। ତ ତା ଦିହରେ ଅଛି ଆମର DJI ର ଡ୍ରୋନ୍, ହେଲା, ଯେଉଁଟା ମୋର ମାଲେସିଆ ଯିବାର ମେନ୍ ପର୍ପଜ୍ ଥିଲା କିଣିକି ଆଣିବାର, ହେଲା, ତାକୁ ରଖିଦେ, କାଢ଼ିକି ଦିଅନ୍ତୁ ବୋଧେ, ଚେନ୍ଟା ଫିଟେଇବୁନି ଆଉ, ସେ ସବୁ ମାନେ ସେଟିଂ ଖୋଲା ହେଇଛି, ଥୁଆ ହେଇଛି ତ, ହେଲା, ତାର ଡବା ଭିତରେ ଯେ। ତାପରେ ଆସିବ ଆମର, ସେଇଟା ଗୋଟେ ବଢ଼ିଆ ଜିନିଷ, ମନ ଖୁସି ଜିନିଷଟା ଅଛି, ଚକୋଲେଟ୍, ଟୋଟାଲ୍ ଦୁଇଟା ଜାଗାରୁ ଚକୋଲେଟ୍ ଆସିଛି, ପାଖାପାଖି 4 କେଜି 4.5 କେଜି ଚକୋଲେଟ୍ ବା। ସେ ଟୋଟାଲ 5 କେଜି 4 କେଜି 800 ଚକୋଲେଟ୍ ଖାଲି। ଆରେ ଚକୋଲେଟ୍ ଭଲ ଟେଷ୍ଟ ବଢ଼ିଆ ଥିଲା, ତେଣୁ ଇଚ୍ଛା ହେଲା ନେଇଆଇଲି ଆଉ, 4.5 କେଜିର ଚକୋଲେଟ୍। ଦେହ ଖରାପ ଖାଅ ଟିକେ, ଖୁସି ଗୋଟେ ଖାଅ ଆଉ। ତା ଦେହରେ ତମର ଗୋଟେ ତମ ପାଇଁ ଗୋଟେ ଛୋଟିଆ ଜିନିଷ ଆଣିଛି, ସେଇଟା ବି ତା ଦେହରେ ଅଛି ବୋଧେ, କୋଉଠି ମୁଁ ରଖିଛି ମୋର ମନ ନାହିଁ, ଦେଖ ଦେଖୁନୁ, ଇଏ କଇଁଚି ମିଳିଲାଣି ବୋଲି ସେ ଦାନ୍ତରେ କଇଁଚି ହେଇଗଲାଣି, ଫିଟି ପାରିବ, ଫିଟି ଦେଲା, ତା ଜିନିଷ ଅଛି ଲାଗିପାରି ଫିଟି ଦେବ ନା, ଏଇଟା ହେଲା ତମ ପାଇଁ ପୁରୁଷ, ଦେଖିଲ ସେ ପର୍ସଟା ଦେଖିଲ, ମତେ ତ ଭଲ ଲାଗିଲା, ତମକୁ କେମିତି କଣ ଲାଗୁଛି? ତା ଦେହରେ ବି ଚକୋଲେଟ, ସେଇଟା ସେଇଟା ଚକୋଲେଟ, ହଁ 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 ପର୍ସଟା ଭଲ ଲାଗିଲା, ଏଇ ଦେଖ ମୁଁ ତୁ କଣ ହଉଛି ଦେଖିବା ପାଇଁ, ତା ଭିତରେ ତା ଦୁନିଆ ଆକ୍ସେସରିଜ ଅଛି, ଇଲ ବୋ ଇଲ, ତା ଭିତରେ ତାର ବହୁତ ଆକ୍ସେସରିଜ ଅଛି, ତାର ତା ବେଲ୍ଟ ଫେଲ୍ଟ ଦୁନିଆ ଜିନିଷ ତା ଦେହରେ ଅଛି, ଆକ୍ସେସରିଜ ସବୁ କାଢ଼ିଦିଅ, ତାର ଚାବି ରିଙ୍ଗ ଫାବି ରିଙ୍ଗ ତାର ସବୁ ଅଛି, ତା ଦେହରେ ଲକେଟ୍ ଫକେଟ୍ ତା ଦେହରେ ଦେଇଛି, ଦୁନିଆ ଜିନିଷ କି ଚେନ୍ ଗୋଟେ ଦେଇଛି, ଏଇଟା ତାର କିଟ୍ ପୁରା ଆଉ। ମୁଠୁ ଦେଖୁଛି ତା ପାଇଁ କ'ଣ ଆସିଛି, ମୁଁ ବହୁତ ଡ୍ରୋନ୍ ବ୍ୟାଗ୍ଟା ନେଇଛି, ନହେଲେ ତଳ ପକେଇଦେବ, କଣ ହଉଛି ମୋ ହୁଣ୍ଡୁଲାଟା, ହୁଣ୍ଡୁଲା ପାଇଁ କଣ ଆଣିବି, ହୁଣ୍ଡୁଲା ପାଇଁ ମିଲ୍କ ଚକୋଲେଟ୍ ଆଣିଛି, ମିଲ୍କ ଚକୋଲେଟ୍ ଖାଇବ, ହଁ ସେ ମିଲ୍କ ଚକୋଲେଟ୍ଟା ଖାଇବ ନା, ସେ ନା ୟାଧିରେ ଏଠି ଆହୁରି ଅଛି ଏଟା, ହଁ ଏବେ ଏବେ ଫିଟାଉନି, ଚକୋଲେଟ୍ ଦେଖ, ଚକୋଲେଟ୍ ଦେଖ ଆଗ, ଚକୋଲେଟ୍ କୋଉ ଚକୋଲେଟ୍ କେତେ କ୍ୱାଣ୍ଟିଟି ଆଣିଛ ଦେଖ, ସେ ସବୁ ଆଲମଣ୍ଡ ବାଲା, ଏଇଟା ଦେଖ ଆରଟା ଅଲଗା ଥିବ, ଚକୋଲେଟ୍ ଥୋଇଲେ ଦେଖିବା କେତେ ହେଉଛି, ମୁଁ ଏକ୍ଜାକ୍ଟ ମୋର କେତେଟା ପ୍ୟାକେଟ୍ ଟିକେ ମୋର ମନ ନହେଲେ ମାନେ ମୁଁ ପ୍ୟାକିଂ କଲା ମୁଁ ଗଣି ନଥିଲି କାଳେ ଯେ ଛାଡ଼ି ଛୁଡ଼ି ଦେଇଦେବି, ହଁ ଜାଣୁ ରହ ନାଇଁ ଯଦି ରହିଯାଇଥିବ ମୁଁ ଗଣିଦେବି, ରହ 1, 2, 3, 4, 5, 6, 7, 8 ଅଟା ତାହେଲେ, ହଁ 8 ହିଁ ଆଣିଥିଲି, 8 ଆଣିଥିଲି, ଠିକ୍ ଅଛି, ହଁ ବିଲ୍ ଅଛି, ଥାଉ ରଖିଦେ 8, ଇଏ ହେଲା ଚକୋଲେଟ୍ ଡିପାର୍ଟମେଣ୍ଟ, ଚକୋଲେଟ୍ ଡିପାର୍ଟମେଣ୍ଟ ସବୁ ବନ୍ଦ କରି ଘୋଡ଼ାରେ ରଖିଦିଅ, ତାକୁ ଜରେ ତାର ପୁରେଇ ଦିଅ।
ଏଇଟା ହେଲା ଗୋଟେ ସେଠିକାର ଗୋଟେ କମ୍ପାନୀ ଥିଲା ଯେଉଁଠି ଆମେ ଚକୋଲେଟ୍ ଫ୍ୟାକ୍ଟ୍ରି ଯେଉଁଟା ଯାଇଥିଲୁ ହାରିଷ୍ଟନ୍ ଭାଇ, ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ହଁ, ସେଇଟା ଚକୋଲେଟ୍ ପୁରା ଫ୍ୟାକ୍ଟ୍ରି, ସେଇଟା ପୁରା ସେଇଠି ତିଆରି ହେଉଥିଲା ସେ ଚକୋଲେଟ୍ ଗୁଡ଼ା, ସେ ବ୍ରାଣ୍ଡ ନେମ୍ ଦେ ଚକୋଲେଟ୍ ସବୁ ପୁରା ଦେ। ଆଉ ଆଉ ବେଶୀ ଜିନିଷ କିଛି ଆଣିନି, ସେଠି ସବୁ ଜିନିଷ ଇଣ୍ଡିଆରୁ ହିଁ ଯାଇକି ବହୁତ ସାରା ବିକ୍ରି ହେଉଥିଲା, ତ ଅଲଗା ଜିନିଷ ଆଣି ତା ଭିତରେ ଯଦି ଯିବା ଯାହା ଥିବ ମୋ ଡ୍ରେସ୍ ଫ୍ରେସ୍ ଯାହା ଥିବ ଆଉ ହେଲା। ସେ ପର୍ସଟା ଦେଖିଲୁ, ସେ ପର୍ସଟା ଦେଖିଲୁ ତମକୁ ଭଲ ଲାଗିଲା ତ? ମୁଁ କହିଲି ଭଲ ଲାଗିବ ନ ଲାଗିବ, ଏଇଟା ଇଣ୍ଡିଆନ କେତେ ହେଇଥିବ କହିଲ? ଇଣ୍ଡିଆନ କରେନ୍ସିରେ କେତେ ହେଇଥିବ ଲାଗୁଛି? ସିରିୟସଲି ବୋଉ, 1700-800 ଟଙ୍କା ନେଇଛି ଇଣ୍ଡିଆନ କରେନ୍ସିରେ, ମାନେ କେତେ ଏଇଟା 40 ନା କେତେ 40 ରିଙ୍ଗିଟ ଥିଲା ଏଇଟା। ସୁମିତ ବୋଉ ଏକ୍ଜାକ୍ଟ ମାନେ ପୁରା ଏକ୍ଜାକ୍ଟ ଆମାଉଣ୍ଟ କହିଥିଲା, 800 ଟଙ୍କା 40 ରିଙ୍ଗିଟ ବା। ହଁ, ଦେଖାହଉନି ଆଉ ବ୍ୟାଗରେ ଆଉ ତ କିଛି, ମୋର ଯାହା ଡ୍ରେସ୍ ପତ୍ର ଅଛି ଆଉ ତ କିଛି ଜାଣିନି। ହଁ ନା ନା, ଆଉ ଅଛି ଫ୍ରିଜ୍ ସ୍ପିକର ଫିକର ଗୋଟେ ଆଣିଥିଲି, ସେ ଯୋଉ ଦେଖିଲି ତା ଦେହରେ ଅଛି କି ନା ନା। ହଁ ହଁ ଆଣିଛି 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 ହେଲା, ଟିକେ ଖୋଜିବା ଗୋଟେ ତା ଭିତରେ ଯୋଉ ରଖୋଡ଼ିକି ଦଉଛି ର, ଏଇଟା ହେଲା। ହଁ, ଡ୍ରୋନ୍ର ବକ୍ସଟା, ଡ୍ରୋନ୍ ବକ୍ସ ଭିତରେ କିନ୍ତୁ ଲୁଗାପଟା ବୋଇଛି, ନହେଲେ କଷ୍ଟମ ଡ୍ୟୁଟିରେ ମାଡ଼ି ବସିବି ହେଲା। ହଁ ହଁ ତା ଦେହରେ, ହଁ ସେଇ ଜିନିଷଟା, ସେଇଟା କାଢ଼ ସେଇଟା କାଢ଼ ସେଇଟା କାଢ଼ ସେଇଟା ଗୋଟେ, ହଁ ସେ ଗୋଟେ ମାଲେସିଆ ଲେଖା ବ୍ୟାଗ, ତା ଦେହରେ ସେ ଇଏ ଅଛି ଷ୍ଟିକର ଅଛି, ଯେମିତି ଆମେ ଏଠି ଲଗେଇଥିଲୁ ପ୍ରତ୍ୟେକ ଗୋଆରୁ ଗୋଆରୁ ଆଣିଥିଲେ ଏଇଟା ଆର୍ଥ, ସେଇଟା ସେ ବଡ଼ ସାଇଜ୍ ଆଣିଛି, ସେଥିପାଇଁ ଛାଟି ପିଟି ହେଉଛି ଖାଲି ହେଲା, ଖାଲି ଛାଟି ପିଟି ହେଉଛି ଖାଲି, କ'ଣ ଆଣିଛ ମୋ ପାଇଁ? ତୋ ପାଇଁ ଧର ମିଲ୍କ ଚକୋଲେଟ୍ ଆଣିଛି, ହେଲା ମିଲ୍କ ଚକୋଲେଟ୍ ଖାଇବ ହେଲା, କାରଣ ସେ ତ ସେମାନେ କୋକୋଆ ଚକୋଲେଟ୍ ଖାଇବେନି ପଗ୍ ମାନେ, ସେ ତାଙ୍କ ଦେହ ଖରାପ ହେବ, ସେଥିପାଇଁ ତା ପାଇଁ ମିଲ୍କ ଚକୋଲେଟ୍ ଆଣିଛି ଆଉ। ହଁ, ମୋ ୱାଇଲ୍ଡ ଷ୍ଟୋନ୍ ସେଠି ଥୋଡ଼ି ନା ମିଳେ, ମୋରି ସେଣ୍ଟଟାକୁ ଦେଖି କହିଲାଣି। ଚାଲ ବାକି ବାଗ ଡ୍ରେସ୍ ପଟା, ଆଉ ମୁଁ ଯେଉଁ ଡ୍ରୋନ୍ଟା ଆଣିଛି ସେଇଟା ହେଲା ଏଇଟା ଆଉ ମିନି ପର୍ପୁର, ଆପଣ ତ ଅଲରେଡ଼ି ଦେଖିସାରିଥିବେ ବ୍ଲଗ୍ରେ। ଚାଲ ଚାର୍ଜର ଫାର୍ଜର ଅଛି ନା ନା ନବୁନି, ବାବୁଲା ଜମା ନବୁନି ହେଲା, ମନ ଶାନ୍ତି ତ, ମନ ଖୁସି ତ? ଚାଲୁ ଥ୍ୟାଙ୍କ ୟୁ କୁହ ମୋତେ, ଥ୍ୟାଙ୍କ ୟୁ କୁହ। ତ ମୁଁ ତ ସେଠି ଅଲରେଡ଼ି କିଛିଟା ଚକୋଲେଟ୍ ଟ୍ରାଏ କରିଥିଲି, ବର୍ତ୍ତମାନ ଆସୋଷ୍ଟେଡ୍ ମୁଁ ଏଇଟା ବଢ଼ିଆ ଲାଗିବ, ଏଇଟା ଖା କରିଥିଲି ବଢ଼ିଆ ଲାଗିବ, ପିଠା ଶୁଣ ପିଠେଇଲୁ, ପିଠେଇ ଦେ ବୋଉ ଗୋଟେ ଦେ, ମୋତେ ଗୋଟେ ଦେ, ସମସ୍ତଙ୍କୁ ଗୋଟେ ଗୋଟେ ଦେ, ବଢ଼ିଆ ଲାଗିବ, କିନ୍ତୁ ସେ ଚକୋଲେଟ୍ଟା ବଢ଼ିଆ ଲାଗିବ। ଜରି ଖୋଲା ହେଉଛି, ଜରି ଖୋଲା ହେଉଛି, ମୁଁ ମୁଥିଲୁ ମୁଁ ମୁଥିଲୁ ଖାଇବୁ ସେଇଟା, କିନ୍ତୁ ଚକୋଲେଟ୍ ଗୁଡ଼ା ଭଲ ଚକୋଲେଟ୍ ଗୁଡ଼ା ମାନେ ଥିଲା, ଟେଷ୍ଟ ଫେଷ୍ଟ ବଢ଼ିଆ ଥିଲା, ଆମେ ଯେତିକି ଗୋଟେ ଦିନ ଟ୍ରାଏ କରିଥିଲୁ ଦେ ଫିଟେଇକି ଖା। ହଁ, ଆମ ବାଡ଼ି ପଛ ଗୋଟେ ମିଳୁଥିବ କହୁନୁ, କେତେ ମିଛ କଥା କହୁଛି ମୋ ବୋଉ, ଏତେ ପବନ ମାରିଦେଉଛି ବେଳେ ବେଳେ, କେମିତି ଲାଗୁଛି ସୁମି ଦେଖୁଛୁ? ଭଲ ହେଉନି କ'ଣ? କ୍ଷୀରରେ ପକେଇଦେଲେ ଚାହା ହେଇଯିବ, କଫି ହେଇଯିବ, ଆଉ ତୁ ତ ତାଙ୍କ ବେପାର ବନ୍ଦ କରିଦେବୁ ଯାହା ଲାଗିଲାଣି ଆଉ। ହଁ, ଡାର୍କ ଅଛି ସେଇଟା, ଏଇଟା ସେଇ ସେମାନେ ଶୁଣ ତାଙ୍କର, ଶୁଣ ତାଙ୍କ ସେ ଗାଇଡ୍ ଯେଉଁ ଆମେ ଯେଉଁ ବୁଲୁଥିଲା ସେ କହିଲା ଏଠିକା ଚକୋଲେଟ୍ ଯେଉଁମାନେ ନେବେ ତାଙ୍କୁ ଚୋବେଇବନି, ତାଙ୍କୁ ଚୁଚୁ ଚୁଚୁ ଖାଇବ, ସେ କହୁଛି ସେଇଆ, କହିଲା ତମେ ସେ ଚକୋଲେଟ୍ଟାକୁ ମେଲ୍ଟ ହେବାକୁ ଦିଅ, ତମେ ଚୋବେଇ ଦେଲେ ତାର ହଁ ତା ଟେଷ୍ଟ କି ଜାଣିପାରିବେନି, ବଢ଼ିଆ ଲାଗିବ ଚକୋଲେଟ୍ଟା, ଚକୋଲେଟ୍ଟା କିନ୍ତୁ ଯାହା କୁହ ମୁସ୍କିଲ ମାନେ ଚକୋଲେଟ୍ ଯେତିକି ସେ ମାନେ ମୁଁ କେବଳ ସିଲେକ୍ଟେଡ୍ ଚକୋଲେଟ୍ ଆଣିଛି, ବହୁତ ବଢ଼ିଆ ଟେଷ୍ଟ ଗୁଡ଼ା। ଓକେ, ତ ଫାଇନାଲି ବର୍ତ୍ତମାନ ଆସି ମଙ୍ଗଳବାରରେ ପହଞ୍ଚିଗଲେ ଆମର ଗେଷ୍ଟ ହାଉସ୍ରେ, ଯେଉଁଟା ଆଜି କାମ ଅଛି, ଯେଉଁଟା ଆମର ଆଜି ପୂଜା ଅଛି, ସେଇଟାକୁ ମାନେ ଆଜି ଏଇ ଫ୍ଲୋର୍ର ପ୍ରଥମ ଇଟା ଦିଆହେବ ହେଲା,
ମାନେ ଗୋଟେ ଲେୟାର ଯେଉଁଟା ତ ସେଇଟା ଗୋଟେ ପୂଜା ବି ହେବ, ତା ସହିତ ସେଇଟା ଓପନିଂ ହେବ, ଶୁଭ ଦିଆହେବ, ଯାହା ବି ଆପଣ କହିପାରନ୍ତି ଆଉ। ତ ଆପଣ ଏଇ ଫ୍ଲୋରଟା ତ ଅଲରେଡ଼ି ଦେଖିଥିବେ, ଏଇଟା ଅଲରେଡ଼ି ବହୁତ ଆଗରୁ ଦେଖେଇଦେଲି, ଏଇଟା ମାନେ କାମ ସରିଲାଣି ଅଲମୋଷ୍ଟ 3-4 ବର୍ଷ ହେବ, କିନ୍ତୁ ଯେହେତୁ କମ୍ପ୍ଲିଟ୍ ହେଇପାରୁନଥିଲା ମାନେ ସେମିତି କିଛି ଆଇଡ଼ିଆ ଆସୁନଥିଲା, ତ ବର୍ତ୍ତମାନ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି, ତ ସେଇ ହିସାବରେ ଆମେ ଇମ୍ପ୍ଲିମେଣ୍ଟ କରିଦେଉଛୁ। ତ ଟୋଟାଲ୍ ଦେଖିପାରୁଛନ୍ତି ଏପଟ ଯେଉଁ ଇଲାକାଟା ଯେତିକି ଅଛି ଆମର, ଏଇଟା ଏତିକି ଏତିକି ଏଇ ରୋଡ଼ଟା ପୁରା ଏଇ ରୋଡ଼ଟା ଆଉ ସିଆଡ଼କୁ ଟୋଟାଲ୍ ଏଠି ଆମର ହେବ ବର୍ତ୍ତମାନ 4ଟା କ୍ୱାର୍ଟର। 4ଟା କ୍ୱାର୍ଟର ଗୋଟେ ହେବ 3BHK, ଆଉ 3ଟା ହେବ 2BHK ହେଲା। ତ ସେଇ ହିସାବରେ କ୍ୱାର୍ଟର ହେବ, ଆଉ ମନେକର ଯେଉଁ 4ଟା ଫ୍ୟାମିଲି ଯିଏ ଧର ରହିବେ ମୋର, ସେମାନଙ୍କ ପାଇଁ ହେଲା କି ଆମ ପାଇଁ ହେଲା, ଏଇ ଯେଉଁ ସ୍ପେସ୍ଟା ଦେଖୁଛନ୍ତି ଏଇ ଯେଉଁ ସ୍ପେସ୍ଟା ପୁରା ଅଛି ହେଲା, ଏଇଠି ଆମେ ଗୋଟେ ମାନେ କନଭେନସନ୍ ହଲ୍ ଭଳିଆ କରିବୁ, ମାନେ ଧର ତାଙ୍କର ଧର କାହାର ବର୍ଥଡ଼େ ପାର୍ଟି ହେଲା କି ଧର କାହାର ମାନେ କ'ଣ ଜନ୍ମଦିନ କି କ'ଣ ମାନେ ଏନି କାଇଣ୍ଡ ଅଫ୍ ସେଲିବ୍ରେସନ୍, ଧର କିଟି ପାର୍ଟି ଫିଟି ପାର୍ଟି ଧର କିଏ ଧର କିଛି କରିବାକୁ ଚାହିଁଲା, ମାନେ ପର୍ଟିକୁଲାର ସେଇ 4ଟା ଫ୍ୟାମିଲି ତାଙ୍କର, ତା ବାଦ ଆମର ଯଦି କିଛି ପ୍ରୋଗ୍ରାମ ଫୋଗ୍ରାମ ହେଲା, ଆମେ ଯଦି ଭୋଜି ଭୋଜି ପ୍ଲାନ୍ ହେଲା, ତ ଏଇ ଏଇ ପାର୍ଟଟା ପୁରା ଏଇଟା ଆମେ କରିବୁ କନଭେନସନ୍ ହଲ୍। ତ ମାନେ କନଭେନସନ୍ ହଲ୍ ମାନେ ଏପଟେ ଲୋକ ଖାଲି ଖିଆପିଆ କରିବେ, ଯଦି ଆମର ଯଦି କିଛି ମିଟିଂ ଫିଟିଂ ହେଲା ଏଇପଟଟା ସେଇପଟ ରହିଯିବ, ଆଉ ସେଇ ଯେଉଁ ସ୍ପେସ୍ଟା ରହିଲା ସେଠି ଆମେ କରିବୁ କ'ଣ, ମନେକର ଯାହା ବି ଖିଆପିଆ ହେବ ସେଇଟା ମାନେ ଷ୍ଟୋର ଲୋକେସନ୍ ଟାଇପ୍ର ହେଲା, ମାନେ ଯାହା ବି ଖାଇବା ଡିସ୍ ପିସ୍ ଅଛି ସେଠି ସବୁ ଥୁଆ ହେବ, ସେଠୁ ଆସିକି ଏଠି ଯାହା କାଉଣ୍ଟର ଫାଉଣ୍ଟର ଲାଗିବ ସେଇ ହିସାବରେ ଆମର କନଭେନସନ୍ଟା ହେବ ହଲ୍ ହେବ। ତା ବାଦ ୱାସରୁମ୍ ଏପଟେ ଜେଣ୍ଟସ୍ ଲେଡ଼ିଜ୍ ତା ଅଲଗା ଅଲଗା ସବୁ କରିଦେଇଛୁ ସିଷ୍ଟମ୍ ସବୁ, ମାନେ ଏବେ କମ୍ପ୍ଲିଟ୍ ହେଇନି ମାନେ କାମ ତ ଆଜିଠୁ ଷ୍ଟାର୍ଟ ହେଲା। ଏଇ ଯେଉଁ ଦେଖୁଛନ୍ତି ଗୋଟେ ଗୋଟେ କାନ୍ଥ ଧର ଅଛି, ସେଇ କାନ୍ଥଟା ରିଲୋକେସନ୍ ହେବ, ମାନେ ସେ ଗୋଟେ ଗୋଟେ କାନ୍ଥ ଭଙ୍ଗା ହେବ, ତାପରେ ଅଲଗା ଡିଜାଇନ୍ କେମିତି କ'ଣ ହେବ ସେଇ ହିସାବରେ ଆମେ ପ୍ଲାନ୍ କରୁଛୁ। ବେସିକାଲି ଏଇ ଯେଉଁ ସାଇଡ୍ କାନ୍ଥ ଦେଖୁଛନ୍ତି ଆମେ ଏଇ ସାଇଡ୍ ଗୋଟେ ଦିନ କାନ୍ଥ ଭାଙ୍ଗିଦେବୁ, କାରଣ ଭାଙ୍ଗିଦେଲେ କ'ଣ ସେପଟୁ ଲାଇଟ୍ଟା ବଢ଼ିଆ ପଡ଼ିବ ହେଲା, ମାନେ ଆମର ବେଶୀ ଲାଇଟ୍ ଲଗେଇବାକୁ ପଡ଼ିବନି, ଲାଇଟ୍ ତ ସେମିତିରେ ବି ଲାଗିବ କାରଣ ପୁରା ସେଟା ସିଲିଂ ଫିଲିଂ ହେବ ସବୁ ଲାଇଟ୍ ଫାଇଟ୍ ଲାଗିବ, କିନ୍ତୁ ସେଇଠୁ କ'ଣ ନ୍ୟାଚୁରାଲ ସନ୍ଲାଇଟ୍ରେ ଟିକିଏ ବଢ଼ିଆ ଲାଗିବନି ଆଉ। ତ ସେଇ ପ୍ଲାନ୍ ବର୍ତ୍ତମାନ ସହିତ ଚାଲିଛି, ଆଉ ଆଜି ତାର ପୂଜା ଅଛି, ବର୍ତ୍ତମାନ ବୋଉ ଆସୁଛି, ମୁଁ ଆଇଲାଣ୍ଡ ତ ବୋଉକୁ ନେଇକି ଆସିଲି, ସକାଳୁ ଆସିଲା ପରଠୁ ମାନେ ଆମର ଚକୋଲେଟ୍ ଫଟକ ପକେଟ୍ ସବୁ ବଣ୍ଟା ଫଣ୍ଟା ଦିଆ ଦିଇ ସବୁ ସରିଲା, ବାକି ଏବେ ବ୍ୟାକ୍ ଟୁ କର୍ମକ୍ଷେତ୍ର ହେଲା। ତ ବର୍ତ୍ତମାନ ପୁରା ପୂଜାପୂଜି ପାଇଁ ସାମଗ୍ରୀ କଳସ ଫଳସ ସବୁ ଆସିଯାଇଛି, ପୂଜାପୂଜିରେ ନଡ଼ିଆ ଫୁଡ଼ିଆ ବାଡ଼ା ହେଇକି ପୂଜାପୂଜିରେ କାମ ଷ୍ଟାର୍ଟ ହେବ ଆଉ। ତ କାମଟା ଯେହେତୁ ଆମର ଦକ୍ଷିଣ ଦିଗ ହେଉଛି ଏଇ ବୁଢ଼ା, ତ ଏଇ କୋଡ଼ୁ ହିଁ କାମ ଷ୍ଟାର୍ଟ ହେବ। ଏଇପଟୁ କାମ ଷ୍ଟାର୍ଟ ହେବ ବର୍ତ୍ତମାନ। ହଁ ଦିଲି ବାବୁ ରେଡ଼ି ତ, କାମ ସବୁ ରେଡ଼ି, ସାରିବ କେବେ କୁହ? ଆରେ ନେତା ନା ଗୋଟେ ପୂଜାଟା ଗୋଟେ ପୂଜା ବୋଲି ଗାଁଥା ମାନେ ଭଗବାନ ପାଇଲେ ବୋଲି ନେତା ଷ୍ଟେଟମେଣ୍ଟ ହେଇଗଲା। ଚାଲୁ କାମ ସରିବ କେବେ, କାମ କେବେ ସାରିବ କୁହ, ଜଲ୍ଦି ଜଲ୍ଦି ସାରିଦେବ ହେଲା। ଚାଲ ଆଉ ଏପଟେ ତ ଆପଣ ଅଲରେଡ଼ି ଦେଖିଥିବେ ଆମର ବଡ଼ ମେଡ଼ିକାଲ, ଆଉ ବଡ଼ ମେଡ଼ିକାଲ ଟୋଟାଲ ଭିୟୁଟା ପୁରା ଏଗୁଡ଼ୁ ଆମର ବଢ଼ିଆ ଆସେ। ଆଉ ଯଦି ସେପଟୁ ମୁଁ ଦେଖେଇବି ଦେଖିପାରୁଛ, ସେ ଯେଉଁ ବଡ଼ ବଡ଼ ସବୁ ବିଲ୍ଡିଂ ହେଇଛି ସେ ସବୁ ବଡ଼ ମେଡ଼ିକାଲ, ନୂଆ ନୂଆ ସବୁ ଷ୍ଟ୍ରକ୍ଚର୍ ହେଉଛି। ଆଉ ତା ବାଦ ଏପଟେ ଯେଉଁ ଦେଖିପାରୁଥିବେ ମାନେ ଆଗକୁ ଯଦି କହିବି ଏକ୍ଜାକ୍ଟଲି ଆଉ ବେଶୀ ନାହିଁ, ଆଉ 2 ବର୍ଷ ଭିତରେ ଏପଟେ ମଙ୍ଗଳା ପାଖରେ ସିନ୍ ପୁରା ଚେଞ୍ଜ ହେବାର ଅଛି। ବଡ଼ ମେଡ଼ିକାଲ ଏତେ ଡେଭଲପ୍ କରୁଛି, ଏତେ ସାରା ନୂଆ ନୂଆ ଷ୍ଟ୍ରକ୍ଚର୍ ଷ୍ଟାର୍ଟ ହେଲାଣି, ଅଲଗା ପ୍ରକାର ଅଛି ଆଗକୁ କାମ ସବୁ। ତାପରେ ଲୋକମାନଙ୍କୁ ଯେମିତି ବେନିଫିଟ୍ ପାଉଥିଲେ, ଯେମିତି ମାଗଣା ଚିକିତ୍ସା ସବୁ ଲୋକମାନେ ଆହୁରି ବେନିଫିଟ୍ ପାଇବେ, ଯେମିତି ଗୋଟେ ଗୋଟେ ରୋଗ ପାଇଁ ଲୋକମାନେ ବାହାରକୁ ପଳାଉଛନ୍ତି, ସେ ଜିନିଷ ଏବେ ଏଇଠି ଓଡ଼ିଶାରେ ମାଗଣା ଟ୍ରିଟମେଣ୍ଟ ହେବ। ତ ସେଥିପାଇଁ ଗୋଟେ ଗୋଟେ ବିଲ୍ଡିଂ ସବୁ 18 ମହଲା 19 ମହଲା ସବୁ ସେମ୍ ସବୁ ସେପଟେ ତିଆରି ହେଉଛି। ତାହେଲେ ତ ବୋଉ ଆସିଲାଣି, ଏଇଟା ଯାହା କିନ୍ତୁ ମାନେ ବହୁତ ଦିନ ଯେଉଁ ବନ୍ଦ ଥିଲା, ତ ବାଲିଗୁଡ଼ା ସବୁ ବସିଯାଇଛି, ସେଗୁଡ଼ା ସବୁ ପୁରା ସଫାସୁଫି କଲା ପରେ ଯାଇକି କାମଟା ଷ୍ଟାର୍ଟ ହେବ। ହେ ମାମୁଁ ଆସିଲାଣି, ଚାଲୁ ଚାଲୁ, ମାନେ ସକାଳୁ ଆମେ ସମସ୍ତେ ପୁରା କାମରେ ବ୍ୟସ୍ତ ସକାଳୁ ସକାଳୁ। ଏଇ ଯେଉଁ ପୂଜା ପୂଜି କାମ ଏଇଠି ସକାଳୁ ସକାଳୁ କଲେ ଟିକେ ଭଲ ଲାଗେ ନା କ'ଣ, ତେଣୁ ଲେଟ୍ କରିବା କ'ଣ ପାଇଁ, ସକାଳେ କାମ ତମ ସାରିଲା ପରେ ଯାଇ ଯେଉଁ କଥା ହେବ। ଆଉ ଆଜି ଯେହେତୁ ଶୁକ୍ରବାର, ବୋଉ କହିଲେ ଯେହେତୁ ଆମ ପୂଜା ହେବ, ବୋଉ କହିଲେ ତମ ଆଇଁଷ ଫାଇଁଷ କିଛି ଖାଇବୁନି, ମାନେ ପୂଜା ପଦ୍ଧତି କଥା ନା, ତମ ଆଇଁଷ ଫାଇଁଷ କିଛି ଖିଆ ହେବନି ଆଉ।
ଓକେ। ତ ବର୍ତ୍ତମାନ ଆପଣ ଦେଖିଲେ ପୂଜାପୁତ୍ର ସରିଲା, ମାନେ ପୂଜାପତ୍ର ତାଙ୍କର ଯେଉଁ କରଣୀ ଆଉ ମାତୃ ସବୁ ପୂଜାପତ୍ର ହେଲା, ମାନେ ଶୁଭ କାମ ଗୋଟେ ଷ୍ଟାର୍ଟ ହେଲା। ଆଜି ଆମେ ଟାର୍ଗେଟ୍ କରୁଛୁ କେବେ କାମ ସରିଲେ ତୋର ମନ ଖୁସି ହେବ, ଭଲ ହେବ 2025 ଅକ୍ଷି ତୃତୀୟାରେ ଆମର ଗେଷ୍ଟ ହାଉସ୍ ଓପନିଂ ହେଇଥିଲା, ମାନେ ଏଇ ବିଲ୍ଡିଂଟା ହିଁ ଓପନିଂ ହେଇଥିଲା ଅକ୍ଷି ତୃତୀୟାରେ। ତ ଆମେ ଟାର୍ଗେଟ୍ କରୁଛୁ 2025 ସୁଦ୍ଧା କମ୍ପ୍ଲିଟ୍ ହେଇଗଲେ ବହୁତ ଭଲ ହେବ। ଆଉ ଏଇ ଯେଉଁ କାମ ଫାମ ଯେତେବେଳେ ଆମ ଧର କିଛି ଷ୍ଟାର୍ଟ ହୁଏ, ମୋ ବୌଦ୍ଧର ଦେହ ଯେତେ ଖରାପ ତେଜି ପୁରା ଚାଙ୍ଗା ହେଇଯିବ, ମାନେ କାମ ଦେଖିଲେ ତୋତେ ଭାରି ଆନନ୍ଦମୟ ଲାଗେ ଆଉ ନାଇଁ। କାମ କେଉଁଠି ହେଲା, ବାଲି କେତେ ହେଲା, ସିମେଣ୍ଟ କେତେ ହେଲା, ଇଟା କେତେ ହେଲା, ମାନେ ବହୁ ପୁରା ଜଖ ଭଳିଆ ଜଗିକି ବସିଥିବ। କାମ ହେଲେ ମୋ ବୋଉର ଗୋଟେ ଇନଫ୍ୟାକ୍ଟ ଗୋଟେ ଭଲ ଷ୍ଟାର୍ଟିଂ ତା'ର ଚାଲୁ। ତ ବର୍ତ୍ତମାନ କାମ ଷ୍ଟାର୍ଟ ହେଲାଣି, ଆଜି ପୁରା ସବୁ ଲେଆଉଟ୍ ହେବ, ମାନେ ଦେଖୁଛନ୍ତି ମାନେ ବର୍ତ୍ତମାନ ଦେଖୁଛନ୍ତି ଫ୍ଲୋର୍ରେ କିଛି ନାହିଁ ହେଲା, ମାନେ ଗୋଟେ ଲେୟାର୍ ଇଟା ଚଢ଼ିବ, ଯେମିତି ଏଇ କାନ୍ଥ ଧର ମନେକର ଯଦି ଏଇଠି କିଛି କାନ୍ଥ ରହିଲା ଗୋଟେ ଲେୟାର୍ ଇଟା ଚଢ଼ିବ, ମାନେ ଲେଆଉଟ୍ ହେଲା ପରେ ଯାଇକି ୱାନ୍ସ ଲେଆଉଟ୍ ହେଇସାରିଲା ପରେ ସେଇ ହିସାବରେ ମାନେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେବ। ଆମର ଇଏଟା ଦେଖେଇଲ ଯେଉଁ ଡିଜାଇନ୍ଟା ଆମର ମାନେ ଏଇପଟୁ ବର୍ତ୍ତମାନ କାମ ଷ୍ଟାର୍ଟ ହେବ ନା, ହଁ ଐଶ୍ୱର୍ଯ୍ୟ କ'ଣ ସେଇଟା ସେ ରୋଡ଼ଟା ଯେଉଁପଟେ ଯିବ ସେଇ ହିସାବରେ, ମାନେ ଏବେ ଯେମିତି ଆମର ଯେମିତି ଓପନ୍ ପୁରା ଅଛି, ଯେମିତି ଲଜ୍ ଯେମିତି ଆମର ଅଛି ପୁରା ବାରଣ୍ଡା, ଏମିତି ରହିବନି, ଗୋଟେ ଗୋଟେ କନେକ୍ଟେଡ୍ ହେଇକି ରହିବ ଆଉ ବୁଝିଲି, ରେସିଡ଼େନ୍ସିଆଲ ହିସାବରେ ହେବ ଆଉ। ଚାଲ ତମର ଯେମିତି କହିଲି ଗୋଟେ ହେବ 3BHK ଆଉ ତିନିଟା ହେବ 2BHK, ଆଉ ଗୋଟେ ଆମ କନ୍ଭେନ୍ସନ୍ ହଲ୍ ଆଉ। ଚାଲ କାମ ସିଧା ସରିଗଲେ ପୁରା ଓପନିଂ କରି ପୁରା ଝକାଶ କାମ କରି ସାରିଦେବା ଆଉ। ହଁ ତୁ ଯେମିତି ଅନୁରୋଧ ତୁ ଇଟା ଥୋଇଦେବୁ ଆଉ ଟିକେ ବଜା ଲାଗିଲାଣି, କାମ ଶିଖୁଛି ରାକେଶ ଆଉ ମେଣ୍ଟୁ କାମର। ଏଇ ଲେବଲିଂଟା ଭାଇ ଭାରି କଷ୍ଟିକିଆ ନିକିବା କାମ, ଏଇ ୱାନ୍ସ ଏଇ ଲେୟର୍ ହେଇସାରିଲା ପରେ ଆଉ କିଛି ଟେନସନ୍ ନାହିଁ। ତା'ପରେ କାମ ତ ଇଟା ଯୋଡ଼ି ଭାଇ ବହୁତ ସହଜ, ଇଟା ଯୋଡ଼ି ପୁରା ନଷ୍ଟ ଚାଲି ରହିବ ଆଉ। ଏଇ ଆଇଲା ଏଇ ଆଇଲା ଏଇ କଲେଜରୁ ଆଇଲା, ଏବେ ତ କଲେଜ କ'ଣ ପ୍ୟାଣ୍ଟ ଦେଇନାହାନ୍ତି ତୋତେ, କଲେଜ ସାର୍ଟ ପ୍ୟାଣ୍ଟ ରେଭେନ୍ସାଟାକୁ କରିସାରିଲେଣି ମାନେ କ'ଣ ଘର ନା କ'ଣ ବି ଉପର କଲେଜ ସାର୍ଟ ଏମିତି କ'ଣ ତୁ ତ ସିନିୟର ହେଇନୁ, ପ୍ଲସ୍ ଟୁ ପଢ଼ୁଛୁ ସେକେଣ୍ଡ ତା ବେଳକୁ ସିନିୟର ବାଡ଼େଇ ଏମିତି କାମ ଗୋଟେ ପୂଜାପତ୍ର ଅଛି ଜଲ୍ଦି ଆସିବ ନା ଆଉ ଖାଇବ ପେଟେଇ ପୁରା ଆସୁଛି ଆଉ ଦେପାଣି ଟିକେ ବି ଦେଖରେ ରହିଛୁ ଆଇଲା ବେଳେ ବର୍ଷା ହେଇଥିଲା ଆଉ ଗାଜିଲା ଏଇଠି ତୁ ତାହେଲେ ପହଞ୍ଚିଛି ବର୍ଷା ହେଇଥିବ ନା ନା ହେଲା ତୁ ପହଞ୍ଚେ ଜୋର ବର୍ଷା ହେଲା ବା ବସିବ କାମ ପୂଜା ସରିଲା ବେଳକୁ ଆଇଲା କଲେଜ କାମ ସରି କଲେଜ କ୍ଲାସ୍ ଥିଲା ହଁ ଡରା ତୋ ମୁହଁ କହୁଛି କ୍ଲାସ୍ ନଥିଲା ତୋ ମୁହଁ ତାର କହୁଛି କ୍ଲାସ୍। ଓକେ ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯେତିକି କ୍ଲିପ୍ ସବୁ ଦେଖିଲେ ଏ ସବୁ ହେଉଛି 20-25 ଦିନ ତଳର ହେଲା, 20 ଦିନ ହେଲା ଟୋଟାଲି ମୁଁ ବ୍ଲଗ୍ କରିପାରୁନି। ତାର ମେନ୍ ରିଜନ୍ ହେଲା ବୋଉର ଗୋଟେ ଅପରେସନ୍ଟା ଯେଉଁଟା ହେବାର ଥିଲା ମେ ମାସରେ, ସେଥିପାଇଁ ତାର ଡାଇବେଟିସ୍ ବହୁତ ଥର ବଢ଼ିକି ଥିଲା, ସେଥିପାଇଁ ସେ ଅପରେସନ୍ଟା ସେତେବେଳେ ହେଲାନି। ତ ଆମେ ୱେଟ୍ କରୁଥିଲୁ ଅପରେସନ୍ଟା ଡାଇବେଟିସ୍ ନର୍ମାଲ୍ ହେଲା ପରେ ଯାଇକି ଆମେ ଅପରେସନ୍ କରିବୁ। ତ ଫାଇନାଲି ଅପରେସନ୍ ହେଇଗଲା ଗତକାଲି ରାତିରେ ହେଲା, ଆଉ ବର୍ତ୍ତମାନ ହସ୍ପିଟାଲରେ ବୋଉ ଆଉ ସୁମି ଦୁଇ ଜଣ ଅଛନ୍ତି, ଆଉ ରାତିରେ ମୁଁ ପଳେଇ ଆସିଛି କାରଣ ସେଠି ହସ୍ପିଟାଲରେ ଗୋଟେ ଆଟେଣ୍ଡାଣ୍ଟ ରହିବା ପାଇଁ ହିଁ ସୁବିଧା ଅଛି। ତ ବର୍ତ୍ତମାନ ବୋଉର କଣ୍ଡିସନ୍ ଆଗ ଅପେକ୍ଷା ବହୁତ ଭଲ ଅଛି, ଆଉ 2-3 ଦିନ 4 ଦିନ ପରେ ପାଖାପାଖି ବୋଉ ବୋର ଡିସଚାର୍ଜ ହେଇଯିବ, ବୋଉକୁ ଆମେ ନେଇ ଆସିବୁ ଘରକୁ, ତାପରେ ସବୁ ଠିକ୍ଠାକ୍ ରହିବ। ତ ଏହିସବୁ କାରଣ ପାଇଁ ବ୍ଲଗ୍ ରେଗୁଲାର ଆସିପାରୁନି, ମାନେ ବାକି ବହୁତ ସାରା କ୍ଲିପ୍ ମୋ ପାଖରେ ଅଛି କିନ୍ତୁ ପକେଇ ପାରୁନି, ଏଡ଼ିଟ୍ କରିହେଉନି। ତ ଏହିସବୁ ସୁବିଧା ଅସୁବିଧାରେ ଟିକେ ବ୍ୟସ୍ତ ବହୁଳତା ଜୀବନଟିଏ ରହିଯାଇଛି। ତ ଏହା ହେଲା ଆଜିକାର ଅପଡ଼େଟ୍। ତ ଆଶା କରୁଛି ଆପଣଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ, ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ମୁଁ ବହୁତ ହଇରାଣ କରୁଛି ନା ବାଡ଼୍ ଡେ ବି ଦିନ ଜାଣିଛୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିଥିବ, ଯଦି ଆପଣଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ, ଆଉ କ'ଣ ଆଉ କହିବି, ଆଉ କ'ଣ ଆଉ କହିବି, ଚାଲିଛି ଜୀବନ ଗୋଟେ ପକାତ ଆଉ। ତ ସି ୟୁ ଇନ୍ ଦ ନେକ୍ସଟ ବ୍ଲଗ୍, ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ। ଆମେ କ'ଣ ଖବର, ଅପରେସନ୍ ସକ୍ସେସଫୁଲ୍ ହେଲା ନା ନାଇଁ, ହଁ ଏବେ ଗୋଡ଼ କିଛି ଦରଜ ଦେଉଛି କିଛି ନାହିଁ, ହଉ 4-5 ଦିନ ପରେ ମୋ ବହୁତ ଦୌଡ଼ିବ ପୁରା ଦଶହରା ବେଳକୁ ଦୌଡ଼ୁଥିବୁ ନାଇଁ, ସେଇଟା ବଡ଼
ପଚାଶ ଥର ତଳ ଉପର ହବ ସେ ହେଇ ଭାବୁନି ଆଉ ମୁଥୁକୁ ଜମା ନଈ ଦେଖିବୁନି ହଁ ମୋ କଥା ନ ମାନିଲେ ଡାକ୍ତର ତ ନ ଯେତେ ଗଛ ହେଲେ ସବୁ ଗଛ ଫୋପାଡ଼ି ଦେବି ନେଇକି ପୁରା ଫୋପାଡ଼ି ପୁରା ରାସ୍ତା ନେଇ ଫୋପାଡ଼ି ଦେବି ମାଗଣା ଦେଇଦେବି ଲୋକଙ୍କୁ ଗଛ ପାଇଁ ତୋ ଅଣ୍ଟା ଆଜି ଇଏ ଅବସ୍ଥା ହେଇଛି ଖାଲି ଗଛ ଗଛ ହେଲା ଆରେ ଗରି ନାଚ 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 ନାଚ।